ଶୁଭ ସକାଳ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଧାରାର ଦ୍ୱିତୀୟ ଏକାଙ୍କିକା ଦୂର ପାହାଡ଼, ଯାହାର ଲେଖକ ହେଉଛନ୍ତି ପ୍ରାଣବନ୍ଧୁ କର। ତେବେ ପ୍ରାଣବନ୍ଧୁ କର ହେଉଛନ୍ତି ଜଣେ ପ୍ରସିଦ୍ଧ ଗାଳ୍ପିକ, ନାଟ୍ୟକାର ତଥା ଏକାଙ୍କିକା ଲେଖକ। ଓଡ଼ିଆ ସାହିତ୍ୟକୁ ତାଙ୍କର ଅନେକ ଏକାଙ୍କିକା ଦାନ ରହିଛି। ତେବେ ତାଙ୍କର ପ୍ରଥମ ଏକାଙ୍କିକା ହେଉଛି ପାଗଳ ଜନତାର ବାହାରେ। 1938 ମସିହାରେ ପଣ୍ଡିତ ନୀଳକଣ୍ଠ ଦାସଙ୍କ ନବଭାରତ ପତ୍ରିକାରେ ଏହା ଆତ୍ମପ୍ରକାଶ ପାଇଥିଲା। ତେବେ ଶିଳ୍ପୀର ମୃତ୍ୟୁ ଓ ପ୍ରବୀର ଦାସ, ଶ୍ୱେତ ପଦ୍ମା ପ୍ରଭୃତି ଏକାଙ୍କିକା ତାଙ୍କର ସାରସ୍ୱତ ପ୍ରସିଦ୍ଧିର ପରିଚାୟକ। ତାଙ୍କୁ ଅନେକ ପ୍ରସିଦ୍ଧି ବା ଖ୍ୟାତି ଆଣିଦେଇଛନ୍ତି ଏଇ ଏକାଙ୍କିକା ଗୁଡ଼ିକ। ସେ ଯେପରି ତାଙ୍କର ଗଳ୍ପମାନଙ୍କରେ ମୂଲ୍ୟବୋଧ ଓ ମାନବିକ ସମ୍ବେଦନଶୀଳତା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି, ଅନୁରୂପ ଭାବରେ ଏକାଙ୍କିକା କ୍ଷେତ୍ରରେ ମଧ୍ୟ ମଣିଷ ଜୀବନର ବହୁବିଧ ରହସ୍ୟକୁ ଉନ୍ମୋଚନ କରିବାରେ ସେ ସଫଳ ହୋଇଛନ୍ତି ଏବଂ ଏକ ବ୍ୟାପକ ଦୃଷ୍ଟିକୋଣରୁ ସେ ମଣିଷ ଜୀବନକୁ ଅନୁକ୍ଷଣ କରିଛନ୍ତି ଏବଂ ତାଙ୍କ ନିଜର ଏକ ବ୍ୟାପକ ଦୃଷ୍ଟିକୋଣର ପରିଚୟ ମଧ୍ୟ ଦେଇଛନ୍ତି। ତେବେ ସ୍ନାୟୁ ସଂହାର ନାଟକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ଜଣେ ନାଟ୍ୟକାର ଭାବରେ ପୁରସ୍କୃତ ହୋଇଛନ୍ତି। ଏଇ ଏକାଙ୍କିକାରେ ସେ ଆଜି ଆମେ ତାଙ୍କର ଯେଉଁ ଏକାଙ୍କିକାଟି ପଢ଼ିବା, ଏଥିରେ ତାଙ୍କର ସମାଜର ଅନୁକରଣ ପ୍ରିୟ ମଣିଷମାନଙ୍କ ପ୍ରତି ଏକ ସିଧାସଳଖ ଆକ୍ଷେପ ରହିଛି। ତେବେ ଦେଖାଣିଆ ଭାବକୁ ସେ ଚିତ୍ରଣ କରିଛନ୍ତି। ଓଡ଼ିଶାରେ ବା ସାଧାରଣ ମଣିଷ ସମାଜରେ ଲୋକମାନଙ୍କର ଯେଉଁ ଦେଖେଇ ହେବା ଗୁଣଟି ଥାଏ, ଲୋକ ଦେଖାଣିଆ ଭାବକୁ ସେ ଏଇ ନାଟକ ମାଧ୍ୟମରେ ଚିତ୍ରଣ କରିଛନ୍ତି। ତେବେ ସମାଜ ପ୍ରତି ତାଙ୍କର ରହିଥିବା ଦୃଢ଼ ପ୍ରତିବଦ୍ଧତାକୁ ସେ ଏଥିରେ ପ୍ରମାଣ ମଧ୍ୟ କରିଛନ୍ତି। ତେବେ ଗୋଟିଏ ଲଳିତ ବ୍ୟଙ୍ଗ ମାଧ୍ୟମରେ ସେ ଏ କାହାଣୀର ଉପସ୍ଥାପନ କରିଛନ୍ତି ଏବଂ ସାମାଜିକ କୁସଂସ୍କାର ପ୍ରତି ଏକ ସ୍ୱର ଉତ୍ତୋଳନ କହିଲେ, ସାମାଜିକ କୁସଂସ୍କାର ବିରୁଦ୍ଧରେ ଏକ ଦୃଢ଼ ସ୍ୱର ଉତ୍ତୋଳନ ଏଇ ଦୂର ପାହାଡ଼ ଏକାଙ୍କିକା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏଇ ଏକାଙ୍କିକା ମାଧ୍ୟମରେ ସେ ଆମ ସମାଜରେ ରହୁଥିବା ଦେଖେଇ ହେବାର ଗୁଣ ସମ୍ପନ୍ନ ବ୍ୟକ୍ତିମାନଙ୍କ ପ୍ରତି ଏକ ଆକ୍ଷେପ, ବ୍ୟଙ୍ଗ ବିଦ୍ରୂପ ମାଧ୍ୟମରେ ସେ ସେମାନଙ୍କୁ ଆକ୍ଷେପ କରିଥିବା ଆମେ ଦେଖିବାକୁ ପାଇବା ଏଇ ଏକାଙ୍କିକାରେ। ତେବେ ଆରମ୍ଭ କରିବା ଏକାଙ୍କିକାଟି। ବିମଳ ବାବୁଙ୍କ ବୈଠକ ଖାନା। ଅପରାହ୍ନ 4:30। ବିମଳ ବାବୁ ପ୍ରବେଶ କରି ଗୋଟାଏ ଚୌକିରେ ବସି ପଡ଼ିଲେ। ତେବେ ବିମଳ ବାବୁଙ୍କ ଘର, ତାଙ୍କର ବୈଠକଖାନା, ତାଙ୍କର ଡ୍ରଇଂ ରୁମ୍। ଅପରାହ୍ନ 4:30 ସମୟ। ବିମଳ ବାବୁ ପ୍ରବେଶ କଲେ, ଗୋଟାଏ ଚୌକିରେ ବସି ପଡ଼ିଲେ କ୍ଳାନ୍ତ ଭାବ ଦେଖେଇ। ସେ ଥକି ପଡ଼ିଛନ୍ତି। ବିମଳ ବାବୁ ବାହାରୁ ଆସିଲେ, ଥକି ପଡ଼ିଛନ୍ତି, 4ଟା ବେଳ, ବସି ପଡ଼ିଲେ। ବୟସ ଅନ୍ଦାଜ 45, ଅନ୍ଦାଜ ତାଙ୍କୁ 45 ବର୍ଷ ବୟସ ହୋଇଗଲାଣି। ଦେହର ରଙ୍ଗ ଚିକ୍କଣ କଳା, ହେଲା, କଳା ରଙ୍ଗର ବ୍ୟକ୍ତି ଜଣକ। ମୁଣ୍ଡର ବାଁ ପଟରୁ ଅଧେ ଚନ୍ଦା, ମୁଣ୍ଡର ବାଁ ପଟରୁ ଅଧେ ଚନ୍ଦା ହେଇଗଲାଣି। ଘର ଭିତର ଆଡ଼କୁ ଚାହିଁକି କହିଲେ, ବିମଳ ବାବୁ କହୁଛନ୍ତି, "ହଇ ହୋ, ଶୁଣୁଛ? ହଇ କିଓ ରୀନା ବୋଉ, ଠାକୁରାଣୀ କ'ଣ ଶୁଣିବେ?" ଉଠି ଅସ୍ଥିର ଚିତ୍ତରେ ବୁଲାଚଳା କଲେ। ଠିଆ ହେଇ ପଡ଼ିଲେ ଅସ୍ଥିର ମନରେ, ଘରେ ଏପଟ ସେପଟ ଏପଟ ସେପଟ ଆଗ ବୁଲିଲେ। "ଓ ରୀନା ବୋଉ," ଡାକିଲେ। ତାପରେ ରୀନା ବୋଉଙ୍କର ପହଁରା ହାତରେ ପ୍ରବେଶ। ରୀନା ବୋଉ ପ୍ରବେଶ କରିଛନ୍ତି, ଗୋଟେ ପହଁରା ହାତରେ ଧରିଛନ୍ତି। ହାତରେ ପହଁରା ଧରି ପ୍ରବେଶ କରିଛନ୍ତି ରୀନା ବୋଉ। ରୀନା ବୋଉ ହେଉଛନ୍ତି ତାଙ୍କର ପତ୍ନୀ, ହେଲା, ବିମଳ ବାବୁଙ୍କର ପତ୍ନୀ। ରୀନା ହେଉଛି ତାଙ୍କ ଝିଅ। ଦୁଇ ଝିଅ ତାଙ୍କର। ଗୋଟିଏ ଝିଅ ନାଁ ହେଉଛି ରୀନା, ଆଉ ଗୋଟିଏ ଝିଅ ହେଉଛି ମୀନା। ତେବେ ରୀନାର ବୋଉ ଅର୍ଥାତ୍ ତାଙ୍କର ପତ୍ନୀଙ୍କୁ ସେ ଡାକୁଛନ୍ତି। ତାଙ୍କ ପତ୍ନୀ ଆସିଛନ୍ତି ଝାଡ଼ୁ ଧରିକି, ପହଁରା ଧରିକି। ତେବେ ରୀନା ବୋଉ କହୁଛନ୍ତି, କାହିଁକି ଏମିତି ଗଳା ଫଟେଇ ଡାକୁଥିଲ ଶୁଣେ? ବିମଳା, ନଳା ଧୋଉଥିଲଟି, ମୁଁ ଜାଣେ। ବୀଣା କହୁଛନ୍ତି, ବୀଣା ହେଉଛି, ବୀଣା, ରୀନା ବୋଉଙ୍କ ନାଁ ହେଉଛି ବୀଣା, ହେଲା। ବୀଣା କହୁଛନ୍ତି, ସେଇଟା ଗୋଟେ କାମ ନୁହେଁ ପରା। ମାନେ ରୀନା ବୋଉ ଅର୍ଥାତ୍ ବୀଣା କ'ଣ ଡ୍ରେନ୍ ସଫା କରୁଥିଲେ, ନଳା ସଫା କରୁଥିଲେ, ସେଇ ଝାଡ଼ୁଟା ଧରିକି ଆସିଛନ୍ତି ବା ସେଇ ପହଁରାଟା ଧରିକି ଆସିଛନ୍ତି। ଇଆଡ଼େ ବିମଳ ବାବୁ ତାଙ୍କୁ ଦେଖିକିରି ଖପା। ତମେ ନଳା ସଫା କରୁଥିଲଟି, ମୁଁ ଜାଣେ ପରା, ସେଇ କାମ ଗୁଡ଼ାକ ତମେ କରୁଥିବ, ସେଇ ଅଳିଆ ଅସନା କାମ ଗୁଡ଼ାକ ତମେ କରୁଥିବ। ବିମଳ କହିଲେ, ହଁ, ନୁହେଁ ଆଉ କ'ଣ? ତୁମ ଘରେ ତ ନଳା ଧୋଇ ଧୋଇ ହାତରେ ବିଣ୍ଡି କରିଥିଲ, ସେ ଅଭ୍ୟାସଟା ଯିବ କୁଆଡ଼େ? ତୁମ ଘରେ ତ ନଳା ଧୋଇ ଧୋଇ ବିଣ୍ଡି ପକେଇ ଦେଇଥିଲେ ହାତ, ଆଉ ସେ ଅଭ୍ୟାସଟା କୁଆଡ଼େ ଯିବ? ବୁଝିଲ, ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟେ। ସେ ସ୍ୱର୍ଗକୁ ଯାଉ କି ଯେଉଁଠିକି ଯାଉ, ଧାନ କୁଟେ। ତେଣୁ ତମେ ଯେଉଁଠିକି ଗଲେ ବି ତମର ସେ ଅଭ୍ୟାସଟା ଛାଡ଼ିବନି, ନଳା ସଫାଟା ତମେ କରିବ ଯାହା ହେଲେ, ହେଲା। ବୀଣା, ଆଜି ଏଇଟା ନୂଆ ଦେଖିଲ? ତମେ ଏସବୁ ଛୋଟ ଅଭ୍ୟାସ ଛାଡ଼ିବ ନାହିଁ। ବିମଳ ରାଗିକିରି କହୁଛନ୍ତି, ତମେ ଏସବୁ ଛୋଟ ଅଭ୍ୟାସ ଛାଡ଼ିବନି। ହଁ, ଚାକର ଚାକରାଣୀକି ତ ପେନସନ୍ ଦେଇ ଘରେ ବସେଇଛ। ହଇ ହୋ, ମୁଁ ଗୋଟେ ଆସିଷ୍ଟାଣ୍ଟ ସେକ୍ରେଟାରୀ, ମୋ ମାନ ସମ୍ମାନ ତମେ ତଳେ ପକେଇ ଦେଇ ସାରିଲଣି, ହେଲା। ତାହେଲେ ବିମଳ ବାବୁ ହେଉଛନ୍ତି ଜଣେ ଆସିଷ୍ଟାଣ୍ଟ ସେକ୍ରେଟାରୀ। ସିଏ ଚାହୁଁଛନ୍ତି ତାଙ୍କ ପତ୍ନୀ ଚାକର ବାକର ସବୁ ଘରେ କାମ କରନ୍ତୁ। ତାଙ୍କ ପତ୍ନୀ ଯେଉଁ ନିଜେ ନଳା ସଫା ଏଣ୍ ତେଣେ ସବୁ କାମ କରୁଛନ୍ତି, ଏଥିରେ ସେ ଭାରି ବିରକ୍ତ ହେଉଛନ୍ତି। ତମେ କାହିଁ ଏଗୁଡ଼ା କରୁଛ? ହଁ, ତମ ଘରେ ତ ଅଭ୍ୟାସ ସେଗୁଡ଼ା କରିବା, ସେଇଆ କରି କରି ତମେ ତ ଘରୁ ହାତ ବିଣ୍ଡି ପକେଇକି ଆସିଥିଲ, ତମେ କେଉଁଠୁ ଅଭ୍ୟାସ ଛାଡ଼ିବ, ହେଲା ବୋଲି ଏମିତି କହିକି ତାଙ୍କୁ ଗାଳି ଦେଇଛନ୍ତି। ତେବେ ବିମଳ ବାବୁ ଖପା ହେଇଯାଇଛନ୍ତି ତାଙ୍କୁ ଦେଖିକିରି ଏବଂ ତାଙ୍କୁ କହୁଛନ୍ତି, ତମେ ଚାକର ବାକର ସବୁ ଅଛନ୍ତି ଘରେ, ସେମାନେ ଏସବୁ କାମ କରିବେ, ତମେ କାହିଁ ଏଗୁଡ଼ା କରୁଛ? ତାଙ୍କୁ ସବୁ ପେନସନ୍ ଦେଇକି ଘରେ ବସେଇଛ ବୋଲି ରାଗିଛନ୍ତି। ତେବେ ବୀଣା ତାତ୍ସଲ୍ୟ ହସିଛନ୍ତି, ଗୋଟେ ତାତ୍ସଲ୍ୟ ହସ, ଗୋଟେ ଥଟ୍ଟା କରିବାର ହସ ହସିଛନ୍ତି। ହସି କହିଛନ୍ତି, କିରାଣୀଗିରି କରି ତ 20 ବର୍ଷ କଟେଇଲ, ଏବେ ମାସ କେଇଟା ହେଲା ଆସିଷ୍ଟାଣ୍ଟ ସେକ୍ରେଟାରୀ ହେଇଗଲ ବୋଲି ମୋ ନଳା ଓଳେଇବାଟା ତୁମକୁ ଗନ୍ଧେଇଲା। ବାହା ହେବାଠୁ ଆଜି ଯାଏଁ କେତେ ଗଣ୍ଡା ଚାକର ପୂଜାରୀ ଖଞ୍ଜି ଦେଇଥିଲ? ହେଲା, ବୀଣା ଏବେ ମରମ କଥାଟି କହିଦେଇଛନ୍ତି। ହଁ, ବାହା ହେଲାଠୁ ଆଜି ଯାଏଁ କେତେ ଚାକର ପୂଜାରୀ ଯୋଗେଇ ଦେଇଥିଲ? ଆଗରୁ ତ ସବୁ ମୁଁ ନିଜେ ହିଁ କରୁଥିଲି, ଆଉ ଆଗରୁ ତ ତମେ କିରାନୀ ଥିଲ, ଆଉ ଏବେ କେଇଟା ମାସ ହବ ତମେ ସେକ୍ରେଟାରୀ ହେଇଗଲ, ଚାକର ଚାକରାଣୀ ଲଗେଇଦେଲ ଯେ ଗୋଟେ ବଡ଼ ବଡ଼ କଥା କହୁଛ, ନାଇଁ? ସେଇଠୁ ବୀଣା ଦେବୀ ଏକଥା କହିଛନ୍ତି। ବିମଳ ବାବୁ ଚିଡ଼ି ଯାଇଛନ୍ତି ଏଥିରେ। ଯେତେବେଳେ ବୀଣା ଦେବୀ ଏକଥା କହିଛନ୍ତି, ବିମଳ ବାବୁ ରାଗି ଯାଇଛନ୍ତି। ରାଗି ଯାଇକି କହିଲେ, ଏବେ ତ ରଖିଛି। ଦେଖ ରୀନା ବୋଉ, ମୋତେ ରଗାଅନା କହୁଛି। ବୀଣା କହିଲେ, ମୁଁ କାହିଁକି ତୁମକୁ ରଗାନ୍ତି? ତୁମେ ସିଆଡ଼ୁ ତ ମୁଣ୍ଡ ବିଗାଡ଼ି କରି ଆସିଛ। ଉପର ହାକିମଠୁ ବକା ଖାଇଥିବ, ମୋ ଉପରେ ଆସି ଝଡ଼େଇ ହେଉଛ। ମଲା ମୋର କାଣି ବିରାଡ଼ିର କୁଜି ଅସରପା ଉପରେ ରାଗ। ସବେଗେ ପ୍ରସ୍ଥାନ, ଜଲ୍ଦି ସେ ପଳେଇଲେ। ଏ କଥା କହିକିରି ଜଲ୍ଦି ପଳେଇଲେ। କହିଲେ, କାଣି ବିରାଡ଼ିର କୁଜି ଅସରପା ଉପରେ ରାଗ। ଓହୋ, କେଉଁଠୁ ତମ ଅଫିସରୁ ଉପର ଅଫିସର ପାଖରୁ ବକା ଖାଇକି ଆସିଥିବ। ବକା ଖାଇକି ମାନେ କ'ଣ? ରାଗ ମାନେ ଗାଳି ଖାଇକି ଆସିଥିବ, ହେଲା। ଆଉ ଉପର ଅଫିସରଙ୍କଠୁ ଗାଳି ଖାଇକି ଆସିଥିବ, ମୋର ଉପରେ ଆସିକି ଝଡ଼େଇ ହେଉଛ, ହେଲା। ବୀଣା ଏକଥା କହିଲେ। ସେଠୁ ବିମଳ ଭାଇ କହୁଛନ୍ତି, ଦେଖୁଛ, ଦେଖୁଛ, ଲୋକଟା କେଡ଼େ ଖରାପ, ଚାକର ଚାକରାଣୀଙ୍କୁ ମୁଣ୍ଡରେ ବସେଇଛି। ମୁଁ ସେଇ କଥା କହିଲାରୁ ରାଗିକିରି ଗାଳି ଦେବା ଭିତରେ ଆସିକି ପ୍ରବେଶ କରିছে ହରେନ୍ଦ୍ରର ପ୍ରବେଶ ହେଲା। ତାଙ୍କ ବନ୍ଧୁ ହରେନ୍ଦ୍ର ଆସି ପହଞ୍ଚିଛି। ହରେନ୍ଦ୍ର ପହଞ୍ଚି, ବୟସ ସେଇ 44-45 ଭିତରେ, ଅର୍ଥାତ୍ ସେଇ 44-45 ଭିତରେ ବୟସ। ତାଙ୍କ ସାଙ୍ଗ, ତାଙ୍କ ବନ୍ଧୁ ହରେନ୍ଦ୍ର ଆସିକି ପହଞ୍ଚିଛି। ସୁନ୍ଦର ଚେହେରା, ଅତି ସୁନ୍ଦର ଚେହେରା ହରେନ୍ଦ୍ରର। ପୋଷାକ ପରିଚ୍ଛଦ ରୁଚି ସମ୍ପନ୍ନ, ପୁରା ରୁଚି ସମ୍ପନ୍ନ, ଟିପଟପ୍ ହେଇକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ବଢ଼ିଆ ଭାବରେ ଆସିଛନ୍ତି। କିଏ? ହରେନ୍ଦ୍ର। ମୁହଁରେ ପାଇପ୍ ଲାଗିଛି, ହେଲା। ପାଇପ୍ ମାନେ ତୁମେ ଜାଣିଥିବ, ଯେଉଁ ଧୂଆଁ ଟାଣନ୍ତି, ଧୂମ୍ରପାନ କରନ୍ତି, ସେଇଟା, ସେ ଯେଉଁ ପାଇପ୍ଟା। ମୁହଁରେ ପାଇପ୍ ଲାଗିଛି ହରେନ୍ଦ୍ରର। ପ୍ରବେଶ କରିଛନ୍ତି ହରେନ୍ଦ୍ର ସେତିକି ବେଳେ ହେଲା ବିମଳ ବାବୁଙ୍କ ଘରେ। ହସ ହସ ମୁହଁରେ ହରେନ୍ଦ୍ର କହୁଛନ୍ତି, "କିରେ ବିମଳ, କ'ଣ ଏମିତି ବସି ଭାବୁଛୁ?" ସେଠୁ ବିମଳ ବାବୁ, "ଆରେ ହରେନ୍ଦ୍ର, ଆ ଭାଇ ଆ। ମାସେ ହେଲା ଏଡିଏମ୍ ହେଇ ଆସିଲୁଣି, ଆଜି ମନେ ପଡ଼ିଲା? ବ ବ। ହଇଏ ଶୁଣୁଛ, ହରେନ୍ଦ୍ର ଆସିଛି" ବୋଲି କହିଛନ୍ତି। ବିମଳ ବାବୁ ବୀଣା ଦେବୀଙ୍କୁ ଭିତରୁ ଡାକ ପକେଇଛନ୍ତି। ହରେନ୍ଦ୍ର ଆସିଛି, ଆସିବାର ଖବର କହିଛନ୍ତି। ହରେନ୍ଦ୍ର ବସିଲେ। ବସିକିରି କହୁଛନ୍ତି, "ସମୟ ପାଇନି ଭାଇ, ବୁଝୁନୁ? ନୂଆ ହେଇ କଟକ ଭଳି ଜାଗାକୁ ଏଡିଏମ୍ ହେଇ ଆସିଛି।" ନୂଆ ଏଡିଏମ୍ ମାନେ କ'ଣ? Assistant district magistrate. ହେଲା, ସିଏ ଆସିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହେଇକି ଆସିଛନ୍ତି, ନୂଆ ହେଇ ଏଡିଏମ୍ ହେଇକି ଆସିଛନ୍ତି ତାଙ୍କ ବନ୍ଧୁ। ଟିକିଏ ସମ୍ଭାଳିଲା ପରେ ତ ଯାଇ ହେଲେ, ଟିକିଏ ସମ୍ଭାଳିଲା ପରେ ସବୁ ଠିକ୍। ନୂଆ ହେଇ ଆସିଛି, ଟିକିଏ ସବୁ ଠିକ୍ଠାକ୍ ହେଇଗଲେ ସିନା ଆସିବି। ସମ୍ଭାଳିଲା ପରେ ତ ଯାଇ ହେଲେ, ତୁ ତ ଯାଇପାରିଥାନ୍ତୁ ମୋ ଘରଠିକି। ହେଲା, ହରେନ୍ଦ୍ର ବାବୁ କହିଛନ୍ତି ବିମଳକୁ, ହେଲେ ତୁ ତ ଯାଇପାରିଥାନ୍ତୁ ମୋ ଘରଠିକି। ବିମଳ, "ଏ ସଂସାର ଜଞ୍ଜାଳରୁ ମୁକୁଳିଲେ ତ, ଏ ସଂସାର ଜଞ୍ଜାଳରୁ ମୁକୁଳିଲେ ତ ତୋ ପାଖକୁ ଯିବି। କହିବୁଟି ଭାଇ, ଆମ ସୁମିତ୍ରା ଦେବୀ କିପରି ଅଛନ୍ତି?" ହେଲା, ସୁମିତ୍ରା ଦେବୀ ହେଉଛନ୍ତି ହରେନ୍ଦ୍ରଙ୍କର ପତ୍ନୀ। ହେଲା, ସେ ହରେନ୍ଦ୍ରକୁ ତା ପତ୍ନୀ ବିଷୟରେ ପଚାରିଛନ୍ତି, କେମିତି ଅଛନ୍ତି। ହରେନ୍ଦ୍ର କହିଛି, "ସୁମିତ୍ରା, ସିଏ ତାର ବେଶ ଆରାମରେ ଅଛି। ପିଲାଛୁଆ ଜଞ୍ଜାଳରୁ ତ ଭଗବାନ ତାକୁ ପ୍ରଥମରୁ ମୁକ୍ତି ଦେଇଛନ୍ତି।" ଅର୍ଥାତ୍ ତାଙ୍କର କେହି ପିଲାଛୁଆ ନାହାନ୍ତି, ହରେନ୍ଦ୍ରର ପିଲାଛୁଆ କେହି ନାହାନ୍ତି। ତ ସେ କହୁଛନ୍ତି, ପିଲାଛୁଆ ଜଞ୍ଜାଳରୁ ତ ତାକୁ ଭଗବାନ ଆରମ୍ଭରୁ ମୁକ୍ତି ଦେଇ ଦେଇଛନ୍ତି। ସ୍ୱଚ୍ଛନ୍ଦ ଆଉ ଅତୁଟ ସ୍ୱାସ୍ଥ୍ୟ ଭିତରେ ସେ ଆକଣ୍ଠ ସୁଖ ପାନ କରୁଛି। ହେଲା, ଆକଣ୍ଠ ସୁଖ ପାନ କରୁଛି ମାନେ ପୁରା କଣ୍ଠ ଯାଏଁ ସୁଖ ପିଉଛି, ଅର୍ଥାତ୍ ସେ ବହୁତ ସୁଖରେ ଅଛି ବୋଲି ହରେନ୍ଦ୍ର କହିଛି। "ବରଂ ତୋ ଖବର କ'ଣ କହ?" ହରେନ୍ଦ୍ର ପଚାରିଛି ବିମଳକୁ ଯେ ବରଂ ତୋ ଖବର କ'ଣ କହ। ବିମଳ, "ମୋ ଖବର ନାଷ୍ଟି ଭାଇ, ନିହାତି ନାଷ୍ଟି।" ହେଲା, ରାଗିକିରି କହିଛନ୍ତି ବିମଳ। ହରେନ୍ଦ୍ର, "ତୋ କହିବା ଢଙ୍ଗଟା ବଦଳିନି ଦେଖୁଛି।" ହରେନ୍ଦ୍ର କହୁଛି ଯେ, ହରେନ୍ଦ୍ର ବାବୁ କହୁଛନ୍ତି ଯେ ତୋ କହିବା ଢଙ୍ଗଟା ବଦଳିନି ମୁଁ ଦେଖୁଛି। ଗୋଟିଏ ଝିଅ ଏ ବର୍ଷ ଡାକ୍ତରୀ ପାସ୍ କରିବ, ସାନ ଝିଅଟି ଆସି ଆଇଏ ପଢ଼ିଲାଣି, ଆଉ ବୀଣା ଦେବୀଙ୍କ ଭଳି ସୁନ୍ଦରୀ ସୁନିପୁଣା ଗୃହିଣୀ, ତାପରେ ବି ତୁ କହୁଛୁ ତୋ ଜୀବନଟା ନ୍ୟାଷ୍ଟି। ଗୋଟେ ଝିଅ ଆସି ଡାକ୍ତରୀ ପାସ୍ କରିବ, ଗୋଟେ ଝିଅ ଆସିକିରି ଆଇଏ ପଢ଼ିଲାଣି, ସେଇଠୁ ଆଉ ବୀଣା ଦେବୀଙ୍କ ଭଳି ସୁଗୃହିଣୀ ତୋ ପାଖରେ ଥାଉ ଥାଉ ତୁ କହୁଛୁ କ'ଣ ନା ଜୀବନଟା ତୋର ନ୍ୟାଷ୍ଟି। ସେଇଠୁ ବିମଳ ବାବୁ କହୁଛନ୍ତି, "ହଇରେ ହରେନ୍ଦ୍ର, ସୁନ୍ଦରୀମାନେ କେବେ ପୁଣି ସୁନିପୁଣା ହବାର ନଜିର ଅଛି ଏ ଦୁନିଆରେ? ସୁନ୍ଦରୀମାନେ କେବେ ସୁନିପୁଣା ହବାର ନଜିର ବା ଉଦାହରଣ ଏ ଦୁନିଆରେ ଅଛି? ସୁନ୍ଦରୀମାନେ କେବେ ସୁନିପୁଣା ହେଇପାରନ୍ତି? ଚାଲ ଦେଖିବୁ, ଚାଲ। ସ୍ତ୍ରୀ ଆମର ବର୍ତ୍ତମାନ କସ୍ତା ଖଣ୍ଡିଏ ପିନ୍ଧି ନଳା ଧୋଉଥିବେ, ନଇଲେ ଗାଈକୁ କୁଣ୍ଡା ତୋରାଣି ଦେଉଥିବେ। ଯା ଦେଖିବୁ, ସ୍ତ୍ରୀ ଆମର ଯାଇକି ନଳା ଧୋଉଥିବେ, ନହେଲେ ଗାଈକୁ କୁଣ୍ଡା ତୋରାଣି ଦେଉଥିବେ, ଯା ଦେଖିବୁ।" ହରେନ୍ଦ୍ର, "I C, ଏଇଟା ସୁନିପୁଣା ସ୍ତ୍ରୀର କାମ ନୁହେଁ ବୋଧ ହୁଏ।" ହେଲା, ହରେନ୍ଦ୍ର ବାବୁ କହୁଛନ୍ତି, ଆଚ୍ଛା, ଏଇଟା ତାହେଲେ ସୁନିପୁଣା ସ୍ତ୍ରୀର କାମ ନୁହେଁ ବୋଧେ। ସେଇଠୁ ବିମଳ ରାଗିଗଲେ ଏ କଥାରେ। ହରେନ୍ଦ୍ର କଥାରେ ବିମଳ ବି ରାଗିଗଲେ। "ଦେଖ ହରେନ୍ଦ୍ର, ମୋତେ ତୁ ଆଉ କିଛି ପଚାରନା, ମୋ ମୁଣ୍ଡ ବିଗିଡ଼ି ଯିବ।" ରାଗିକି ତାଙ୍କୁ କହିଲେ। ହରେନ୍ଦ୍ର ପାଇପରୁ ପାଉଁଶ ଝାଡ଼ି ପକେଟରେ ରଖୁ ରଖୁ କହୁଛନ୍ତି, "ତୋ ମୁଣ୍ଡ କେବେ ବିଗିଡ଼ି ନଥିଲା ବୋଲି ତ ମୋର କାହିଁ ମନେ ପଡ଼ୁନି। ତୋର ମୁଣ୍ଡ କେବେ ବିଗିଡ଼ି ନଥିଲା, ମୋର ତ କାହିଁ ସେ କଥା ମନେ ପଡ଼ୁନି। ତୋ ମୁଣ୍ଡ ତ ସବୁବେଳେ ବିଗିଡ଼ିକି ଥାଏ, ଆଜି କ'ଣ ଗୋଟେ ନୂଆ ବିଗିଡ଼ିବ?" ହେଲା, ସେଠୁ ବିମଳ, "ତା ମାନେ ତୁ କହୁଛୁ ଯେ ମୋ ମୁଣ୍ଡ ସବୁବେଳେ ବିଗିଡ଼ା?" ବିମଳ ରାଗିକି କହିଛି। ହରେନ୍ଦ୍ର, "ମୋର ସେଇ ଧାରଣା ବଦଳି ଯିବାର କୌଣସି କାରଣ ବି ଦେଖୁନି। ମୋର ସେ ଧାରଣା ବଦଳି ଯିବାର କୌଣସି କାରଣ ବି ତ ମୁଁ ଦେଖୁନି। ବାହା ହେବାର ଗୋଟିଏ ମାସ ନ ଯାଉଣୁ ତ ତୁ ତୋର ସ୍ତ୍ରୀର ସମାଲୋଚନା ଆରମ୍ଭ କରିଦେଇଥିଲୁ। ବାହା ହେବାର ମାସେ ଭିତରେ ତୋ ସ୍ତ୍ରୀର ସବୁ ଖରାପ ଗୁଣ ଖାଲି ବଖାଣିବାରେ ଲାଗିଥିଲୁ। ଆଉ ଏ ଦୀର୍ଘ 20 ବର୍ଷ ଭିତରେ ତାର ବହୁତ ପୁନରାବୃତ୍ତି ନିଶ୍ଚୟ କରିଥିବୁ, ହେଲା। ତୋ ସ୍ତ୍ରୀର ଖରାପ ଗୁଣ ସବୁ ବଖାଣିବାର ତୋର ଯେଉଁ ଏ ଗୁଣଟା, ଏ 20 ବର୍ଷ ଭିତରେ ତୁ କେତେ ଥର ପୁନରାବୃତ୍ତି କରିସାରିଥିବୁ, ଏଥିରେ କିଛି ସନ୍ଦେହ ନାହିଁ। ବିମଳ: କ'ଣ କୌଣସି କାରଣ ନଥାଇ? କ'ଣ କିଛି କାରଣ ନଥାଇ କି ମୁଁ ତାକୁ ରାଗୁଛି କି? ବିମଳ କହିଛନ୍ତି। ହରେନ୍ଦ୍ର: କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ବି ତ ହୋଇପାରେ। କାରଣ ନଥାଇ ବି କିଛି କାର୍ଯ୍ୟ ତ, କାମ ବି ତ ହେଇପାରେ ନା। ବିଭାବନା ଅଳଙ୍କାରଟା କ'ଣ ଜାଣିଥିବୁ ତ? ଆମର ଆଇଏରେ ପଢ଼ା ହେଇଥିଲା, ଆମର ଆଇଏରେ ପଢ଼ା ହେଇଥିଲା ବିଭାବନା ଅଳଙ୍କାରଟା। କୌଣସି କାର୍ଯ୍ୟ ନଥାଇକି, କୌଣସି କାରଣ ନଥାଇକି ବି କାର୍ଯ୍ୟଟେ ଉତ୍ପତ୍ତି ହେଇପାରିବ, ହେଲା, କାମଟି ହେଇପାରିବ। ତେଣୁ କିଛି କାରଣ ନଥାଇ ତୁ ବି ଗାଳି ଦେଉଥିବୁ, ସେଥିରେ କିଛି ବଡ଼ କଥା ନୁହଁ। କିଛି କାରଣ ନଥାଇକି ବି ତୁ ଗାଳି ଦେଉଥିବୁ। ସେଇଠୁ ବିମଳ ଗୋଟେ ଦୀର୍ଘ ନିଶ୍ୱାସ ମାରିଲେ। ତୁ ତ ଖାଲି ଏଇଥିରୁ ଗୁଡ଼େ କହି ମୋ କଥା ଉଡ଼େଇ ଦେବୁ, ମୁଁ ଜାଣିଛି ପରା। ତୁ ତ ଏମିତି ଗୋଟେ କହିକି, ଗୁଡ଼େ କଥା କହି ମୋ କଥାକୁ ତୁ ଉଡ଼େଇ ଦେବୁ। ମୋ କପାଳ ହରେନ୍ଦ୍ର, ମୋ କପାଳ, ମୋ କଥା କେହି ବୁଝିବେନି, ହେଲା। ସେ ରାଗିକିରି ବିମଳ ବାବୁ କହିଛନ୍ତି। ହରେନ୍ଦ୍ର: ବୁଝିଲୁ, ତୁ ଏମିତି ଗୁଡ଼ାଏ ଅଭିଯୋଗ ତୋ ସ୍ତ୍ରୀ ବିରୋଧରେ ବାଢ଼ି ଚାଲିଥିବୁ ମଲା ଯାଏଁ। ବୁଝିଲୁ, ତୁ ଏମିତିଆ ଗୁଡ଼େ ଅଭିଯୋଗ ତୋ ସ୍ତ୍ରୀ ବିରୁଦ୍ଧରେ ତୁ ମଲା ଯାଏଁ ବାଢ଼ି ଚାଲିଥିବୁ। ହଇରେ ବିମଳ, ମୁଁ ମୋଟେ ବୁଝିପାରୁନି ତୁ କାହିଁକି ଏମିତି ହେଉଛୁ। ତୋ ସଂସାରରେ ତ ଯଥେଷ୍ଟ ଆନନ୍ଦ ଅଛି। ତୋ ସ୍ତ୍ରୀ ସୁନିପୁଣା ବୋଲି ଜଣକଠୁ ନୁହେଁ, ହଜାର ଜଣକଠୁ ମୁଁ ଶୁଣିଛି। ତା ଛଡ଼ା ମୁଁ ତ ନିଜେ ଦେଖିଛି। ସେଇଠୁ ବିମଳ: ହଁ, ହେଇଥିବ। ମୋ ସ୍ତ୍ରୀର ପ୍ରଶଂସା ଶୁଣିବା ବିଚିତ୍ର ନୁହେଁ। ଅନ୍ୟ ପାଖରେ ସେ ଖୁବ୍ ଭଲ। ମୋ ସ୍ତ୍ରୀର ପ୍ରଶଂସା ଶୁଣିବା କିଛି ଗୋଟେ ବଡ଼ ବିଚିତ୍ର କଥା ନୁହେଁ। ଅନ୍ୟମାନଙ୍କ ପାଖରେ ସେ ଭାରି ଭଲ, ହେଲା। But I know where the shoe pinches, ହେଲା। ଜୋତାଟା କେଉଁଠି ମୋତେ କଷ୍ଟ ଦେଉଛି, ସେଟା ମୁଁ ଜାଣିଛି। ଜଣେ ହ୍ୱେର୍ ଦ ସୁ ପିଞ୍ଚେସ୍ ମାନେ ତମେ ଯେଉଁ ଜୋତା ପିନ୍ଧିଥାଅ, ସେ ଜୋତାଟା ଧର କ'ଣ ଗୋଟେ ସେଥିରେ ରହିଯାଇଛି, ଗେଞ୍ଜି ହେଉଛି ତୁମ ପାଦକୁ, କେଉଁଠିକି ଗେଞ୍ଜି ହେଉଛି, ସେଇଟା କେବଳ ତମେ ହିଁ ଜାଣିପାରିବ ନା ଆଉ ଅନ୍ୟମାନେ ଜାଣିପାରିବେ କି? ତ ସେୟା ସେ କହୁଛନ୍ତି, I know where the shoe pinches, କେଉଁଠି କେଉଁଠି ମୋତେ କଷ୍ଟ ହେବ, ସେଇଟା ମୁଁ ହିଁ ଜାଣିଛି, ହେଲା। ସେ ତ ଅନ୍ୟମାନଙ୍କ ପାଇଁ ଭଲ। ତୁମେମାନେ କେମିତି ଜାଣିବ? ତୋ ମୁହଁରୁ ନୁହଁ, ସମସ୍ତ ବହୁତ ଲୋକଙ୍କ ମୁହଁରୁ ମୁଁ ଶୁଣିଛି ତାର ପ୍ରଶଂସା, ହେଲା, ସେ କହିଛନ୍ତି। ତେବେ ହରେନ୍ଦ୍ର କହୁଛନ୍ତି, ତୋ ଜୋତାରେ ତ କଣ୍ଟା ଫୁଟି ବାହାରିନି, ପିଞ୍ଚ କରିବ କୁଆଡ଼ୁ? ମିଛଟାର ଖାଲି ଗୋଟାଏ ଶିରୋ ନାସ୍ତି ଶିରୋ ପୀଡ଼ା, ବୁଝିଲୁ? ତୋ ସ୍ତ୍ରୀଠୁ ତୁ ଅତି ବେଶୀ ସେବା ଯତ୍ନ ଆଶା କରୁଛୁ, ବୁଝିଲୁ, ହେଲା। ହରେନ୍ଦ୍ର କହିଛନ୍ତି ଯେ ତୋ ଗୋଡ଼ରେ ତ କଣ୍ଟା ଫୁଟିନି, ତୋ ଜୋତାରେ ତ କଣ୍ଟା ଫୁଟିନି, କେଉଁଠି ତୋତେ ଖାଲି ପିଞ୍ଚ କରୁଛି? ତୁ ତୋ ସ୍ତ୍ରୀଠୁ ଗୋଟେ ଅତି ଗୋଟାଏ ତୁ ସେବା ଆଶା କରୁଛୁ, ସେଇଥିପାଇଁ ତୁ ଏମିତି ହେଉଛୁ। ସେଇଠୁ ବିମଳ କହୁଛି, ଆଶା କରିବାଟା କ'ଣ ଅନ୍ୟାୟ? ମୋ ସଂସାରଟା କ'ଣ ତାର ନୁହେଁ? ଆଶା କରିବାଟା କ'ଣ ଗୋଟେ ଅନ୍ୟାୟ? ମୋ ସଂସାରଟା କ'ଣ ତାର ନୁହେଁ? ସବୁ କଥା କହିଲେ ଯାଇ ହେବ? ସବୁ କଥା କହିଲେ ଯାଇ ହେବ? ନିହାତି ଅଯୋଗ୍ୟ ହରେନ୍ଦ୍ର, ନିହାତି ଅଯୋଗ୍ୟ। ଆଚ୍ଛା, ଏଇ ଗୋଟାଏ କଥାରୁ ତୁ ବୁଝ, ଏଇ ଗୋଟାଏ କଥାରୁ ତୁ ବୁଝ। ଅଫିସରୁ ହାଲିଆ ହୋଇ ଫେରେ, ଇଚ୍ଛା ହୁଏ ସେ ଦୌଡ଼ି ଆସି ମୋତେ ଟିକିଏ ପଙ୍ଖା କରିଦିଅନ୍ତେ, ମୋ ପାଖରେ ଆସି ବସନ୍ତେ। ମୋର ଇଚ୍ଛା ହୁଏ ସେ ଟିକେ ମୋତେ ଆସି ପଙ୍ଖା କରିଦିଅନ୍ତେ, ମୋ ପାଖରେ ଆସି ବସନ୍ତେ। ହରେନ୍ଦ୍ର: ଆଉ ତାଙ୍କ ପ୍ରୌଢ଼ ସ୍ୱାମୀଟି ଆଡ଼େ ଟିକିଏ ବାଙ୍କ ନୟନରେ ଚାହାନ୍ତେ, ମୁରୁକି ମୁରୁକି ହସନ୍ତେ, ବୀଣା ଜିଣା କଣ୍ଠରେ ଗାଆନ୍ତେ, "ଚୁପକେ ଚୁପକେ ବୋଲ ନୈନା"। ଏଇଆ ନା? ହରେନ୍ଦ୍ର ତାଙ୍କୁ ଥଟ୍ଟା କରିଛନ୍ତି। ହରେନ୍ଦ୍ର ବିମଳ ବାବୁଙ୍କୁ ଥଟ୍ଟା କରିଛନ୍ତି ଆଉ କହିଛନ୍ତି, ଆଉ ତୁ କ'ଣ ଭାବୁଛୁ? ସେ ଦୌଡ଼ି ଦୌଡ଼ି ଆସନ୍ତେ, ତୋତେ ବିଞ୍ଚି ଦିଅନ୍ତେ, ତୋ ପାଖରେ ବସନ୍ତେ, ତୋତେ ଯେଉଁ ସୁଲଳିତ କଣ୍ଠରେ ଗୀତ ଶୁଣାନ୍ତେ, ଏଇଆ କରନ୍ତେ ନାଇଁ? ଆଉ ତାଙ୍କୁ ତୁ ବୁଢ଼ା ହେଲୁଣି, ତ ତୋ ପାଖରେ ବସିକି ଏଇଆ କରନ୍ତେ ନାଇଁ? ତାକୁ ଚିଡ଼େଇ ଦେଇଛନ୍ତି, ହରେନ୍ଦ୍ର ବାବୁ ଚିଡ଼େଇ ଦେଇଛନ୍ତି। ବିମଳ ବାବୁ ତାପରେ କହୁଛନ୍ତି ଯେ ହଁ, ଥଟ୍ଟା କରିବୁନି କାହିଁକି? ଆଚ୍ଛା, ସତ କହିଲୁ, ତୋ ସ୍ତ୍ରୀ କ'ଣ ତୋର ସେବା ଯତ୍ନ କରେନି? ସେ ପଚାରିଛନ୍ତି ବିମଳ ବାବୁ, ସତ କହିଲୁ, ତୋ ସ୍ତ୍ରୀ କ'ଣ ତୋର ସେବା ଯତ୍ନ କରେନି? ତେବେ ହରେନ୍ଦ୍ର କହୁଛନ୍ତି, ହଁ ଭାଇ, ସେତକ ମୋ ଭାଗ୍ୟରେ ଜୁଟେ। ହଁ ଭାଇ, ସେ ଯତ୍ନ, ସେବା ଯତ୍ନ ମୋ ଭାଗ୍ୟରେ ଜୁଟେ। ଯେତେବେଳେ ସୁମିତ୍ରା ମିଜାଜଟା ଭଲ ଥାଏ। ହେଲା, ତେବେ ବିମଳ ତାଙ୍କୁ କଥା କୁହେଇ ଦେଇନାହାନ୍ତି, କଥା ମଝିରୁ କହିବା ଆରମ୍ଭ କରିଦେଇଛନ୍ତି, ମୁଁ ଜାଣେ ପରା। ଆରେ, ଯେତେ ହେଲେ ଉଚ୍ଚ ଶିକ୍ଷିତା, ଫେର୍ ପିଲାଦିନରୁ କଲିକତାରେ ବଢ଼ି ଆସିଛନ୍ତି। ହେଲା, ଅର୍ଥାତ୍ ବିମଳ ବାବୁ ସବୁବେଳେ ହରେନ୍ଦ୍ର ବାବୁଙ୍କର ପତ୍ନୀ ସୁମିତ୍ରା ଦେବୀଙ୍କର ପ୍ରଶଂସା କରନ୍ତି। ତାଙ୍କୁ ଲାଗେ, ଏଇ ଏକାଙ୍କିକାର ନାମ ଦୂର ପାହାଡ଼। ତୁମେ ଜାଣିଛ, ଦୂର ପାହାଡ଼ ସବୁବେଳେ ଦେଖିବାକୁ ଭାରି ସୁନ୍ଦର ନା ନାଇଁ? ଦୂରରୁ ଯେଉଁ ପାହାଡ଼ଟା ଆମେ ଦେଖୁ, ଆମକୁ ଭାରି ସୁନ୍ଦର ଲାଗେ, କିନ୍ତୁ ପାଖକୁ ଆସିଲେ ପାହାଡ଼ର ଅସଲ ରୂପ ଆମେ ଦେଖିପାରୁ। ତେବେ ସେ କହୁଛନ୍ତି, ତେବେ ଦୂରରୁ ଥାଇକି ସୁମିତ୍ରା ଦେବୀଙ୍କୁ ଦୂରରୁ ଜାଣିଛନ୍ତି ବିମଳ ବାବୁ, ପାଖରୁ ଜାଣିନାହାନ୍ତି। ଦୂରରୁ ଜାଣିଛନ୍ତି ଏବଂ ଦୂରରୁ ସେ ଜଣେ ଉଚ୍ଚ ଶିକ୍ଷିତା, କଲିକତାରେ ରହି ଆସିଛନ୍ତି ପିଲାବେଳୁ। ତେବେ ସିଏ ତାଙ୍କର ସ୍ୱଭାବ ବହୁତ ଭଲ, ଏ ଧାରଣା ତାଙ୍କର ଥିଲା। ଯେମିତି ଦୂରରୁ ଦୂର ପାହାଡ଼ଟା ଆମକୁ ସୁନ୍ଦର ଲାଗେ, ଦୂରରୁ ପାହାଡ଼ ଦେଖିଲେ ଆମକୁ ଭାରି ସୁନ୍ଦର ଲାଗେ, ଦୂର ପାହାଡ଼ଟା ଆମକୁ ଭାରି ସୁନ୍ଦର ଲାଗେ, ଠିକ୍ ସେମିତି ସୁମିତ୍ରା ଦେବୀ ଯେହେତୁ ଉଚ୍ଚ ଶିକ୍ଷିତା, କଲିକତାରେ ରହି ଆସିଛନ୍ତି, ତେଣୁ ତାଙ୍କୁ ଭାରି ପ୍ରଶଂସା କରନ୍ତି ବିମଳ ବାବୁ। ଅର୍ଥାତ୍ ହରୀନ୍ଦ୍ର ବାବୁଙ୍କ ପତ୍ନୀ ସୁମିତ୍ରାଙ୍କୁ ବିମଳ ବାବୁ ଭାରି ପ୍ରଶଂସା କରନ୍ତି। ହେଲା, ତ ସେ ସେୟା କହୁଛନ୍ତି ଯେ ମୁଁ ଜାଣେ ପରା। ଆରେ, ଯେତେ ହେଲେ ଉଚ୍ଚ ଶିକ୍ଷିତା, ହଁ, ଫେର୍ ପିଲାଦିନରୁ କଲିକତାରେ ବଢ଼ି ଆସିଛନ୍ତି। ହରେନ୍ଦ୍ର ବାବୁ କହୁଛନ୍ତି ତାଙ୍କ ବିଷୟରେ, ତା ଯାହା କହିଲୁ ଅତି ଠିକ୍ କଥା। ତୁ ଯାହା କହିଲୁ ଠିକ୍ କଥା। କାଣି ହେଲେ ବି କଟକିଆଣି ତ, କାଣି ହେଲେ ବି କଟିକିଆଣି ତ। ତୁ ଯାହା କହିଲୁ ଠିକ୍ କଥା। ବିମଳ ବାବୁ କହୁଛନ୍ତି, ଆଚ୍ଛା କହିଲୁ, ସୁମିତ୍ରା ଦେବୀ ତୋର ଆଉ କି କି ସେବା କରନ୍ତି? ହରେନ୍ଦ୍ର, ଏଇ ଧର ମୋ ଗୋଡ଼ରୁ ଜୋତା ମୋଜା କାଢ଼ି ଦିଅନ୍ତି। ହରେନ୍ଦ୍ର ବାବୁ କହୁଛନ୍ତି, ସୁମିତ୍ରା ଦେବୀ ମୋ ଗୋଡ଼ରୁ ଜୋତା ମୋଜା କାଢ଼ି ଦିଅନ୍ତି। ବିମଳ ବାବୁ, କାଢ଼ି ଦିଅନ୍ତି, କିନ୍ତୁ ଏଇ ଆମର ଆଚ୍ଛା, ଅଫିସରୁ ତୁ ଝାଳନାଳ ହେଇ ଫେରିଲା ପରେ ତୋତେ ପଙ୍ଖା କରିଦିଅନ୍ତିନି? ଅଫିସରୁ ଝାଳନାଳ ହେଇ ଫେରିଲା ପରେ ତୋତେ ପଙ୍ଖା କରିଦିଅନ୍ତିନି? ହରେନ୍ଦ୍ର, ଆରେ ବାପ, ହାୱା ଫେର କରନ୍ତିନି? ସେ ଯେଉଁ ହାୱା କରନ୍ତି ବିମଳ, ଦିହ ଶୀତେଇ ଉଠେ। ଟେମ୍ପରେଚର 98.4ରୁ ବିଲକୁଲ 50କୁ ଖସି ପଡ଼େ। ହେଲା, ମାନେ 98.4ରୁ ବିଲକୁଲ ଟେମ୍ପରେଚର 50କୁ ଖସି ପଡ଼େ। ଏମିତି ସେ ପଙ୍ଖା କରନ୍ତି, ଏମିତି ହାୱା କରନ୍ତି ଯେ। ବିମଳ ବାବୁ ସେଠୁ କହୁଛନ୍ତି, ମୁଁ ଜାଣେ ପରା, କିନ୍ତୁ ଆମର ଏଙ୍କୁ ସମୟ ନଥାଏ। କିନ୍ତୁ ଆମର ଏଙ୍କୁ ସମୟ ନଥାଏ। ଭାଇ, କହିଲୁ, ଆଉ କି କି ସେବା କରନ୍ତି ସୁମିତ୍ରା ଦେବୀ? ହରେନ୍ଦ୍ର, ଦିହରୁ ଜାମାପଟା କାଢ଼ି ଦିଅନ୍ତି, ଦିହ ହାତ ମୋଡ଼ାମୋଡ଼ି କରିଦିଅନ୍ତି, ଏମିତି କେତେ କ'ଣ। ଦିହ ହାତ ମୋଡ଼ାମୋଡ଼ି କରନ୍ତି, ଜାମାପଟା କାଢ଼ି ଦିଅନ୍ତି, ଏମିତି କେତେ କ'ଣ ସେବା ମୋର ସୁମିତ୍ରା ଦେବୀ କରନ୍ତି ବୋଲି ହରେନ୍ଦ୍ର ବାବୁ କହିଛନ୍ତି। ଏବଂ ତାର ପ୍ରତି ଉତ୍ତରରେ ବିମଳ ବାବୁ କହୁଛନ୍ତି, ବୁଝିଲୁ, ୟାଙ୍କୁ କହି କହି ୟାଙ୍କ ପ୍ରକୃତି ବଦଳିନି। କୁଆଡ଼ୁ ବଦଳିବ? ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। କହିକି ଗୋଟେ ଦୀର୍ଘ ନିଶ୍ୱାସ ମାରିଲେ। ବୁଝିଲୁ ହରେନ୍ଦ୍ର, ତୁ ଭାରି କପାଳିଆ। ବିମଳ ବାବୁ ସେଠୁ କହୁଛନ୍ତି ହରେନ୍ଦ୍ର ବାବୁଙ୍କୁ, ବୁଝିଲୁ ହରେନ୍ଦ୍ର, ତୁ ଭାରି କପାଳିଆ, ଅର୍ଥାତ୍ ତୁ ଭାରି ଭାଗ୍ୟବାନ। ହଁ, ତୁ ଭାରି ଭାଗ୍ୟବାନ। ହରେନ୍ଦ୍ର, କହନି ଭାଇ ମୋ କପାଳ କଥା, ଖାଲି ଜଳୁଛି। ହରେନ୍ଦ୍ର ବାବୁ କହୁଛନ୍ତି, କହନି ଭାଇ ମୋ କପାଳ କଥା, ଖାଲି ଜଳୁଛି ମୋ କପାଳ। ଘଣ୍ଟା ଦେଖିଲେ। ହଁ, ହରେନ୍ଦ୍ର ବାବୁ ଘଣ୍ଟା ଦେଖି, ଭାଇ, ମୁଁ ଉଠେ, ଆଉ ଟିକିଏ ଛାଡ଼ିକରି ଆସିବି। ମୁଁ ଉଠେ, ଆଉ ଟିକିଏ ଛାଡ଼ିକିରି ଆସିବି। ବର୍ତ୍ତମାନ ଗୋଟେ ଜରୁରୀ କାମ ଅଛି। ତେଣୁ ଗୋଟେ ଜରୁରୀ କାମ ଅଛି, ଆଉ ଟିକିଏ ଛାଡ଼ିକିରି ମୁଁ ଆସିବି ବୋଲି କହିକି ହରେନ୍ଦ୍ର ବାବୁ ଉଠିଲେ। ବିମଳ ବାବୁ କହୁଛନ୍ତି, ଆରେ ଆରେ, ଚା ଟିକିଏ। ହରେନ୍ଦ୍ର, ପଛେ ଆସିଲେ ଖାଇବି, ବରଂ ଯଦି ସିଗାରେଟ୍ ରଖିଛୁ ଖଣ୍ଡେ ଦେ। ଚା ପଛେ ଆସିଲେ ଖାଇବି, ଯଦି ସିଗାରେଟ୍ ରଖିଛୁ ଖଣ୍ଡେ ଦେ। ହେଲା, କହିକି ପକେଟରୁ ସିଗାରେଟ୍ ବାହାର କରିକି ବିମଳ ବାବୁ ଦେଇଛନ୍ତି। କହିଲେ, ନେ। ହରେନ୍ଦ୍ର, କିରେ, ଏଗୁଡ଼ାକ ଚାରମିନାର? ବିମଳ, 3 କ୍ୟାସେଲରୁ 4 କ୍ୟାସେଲକୁ ପ୍ରମୋସନ୍ ହୋଇଯାଇଛି। ହେଲା, ଅର୍ଥାତ୍ 3 କ୍ୟାସେଲରୁ 4 କ୍ୟାସେଲ ସେ ଖାଇଲେଣି ସିଗାରେଟ୍। ତେଣୁ ଏଇ ଭିତରେ ଦୁଇ ବନ୍ଧୁଙ୍କର କଥାବାର୍ତ୍ତା ଏଇଠି ଶେଷ ହେଇଛି ଏବଂ ହରେନ୍ଦ୍ର ବାବୁ ଚାଲି ଯାଇଛନ୍ତି। ହରେନ୍ଦ୍ର କହୁଛନ୍ତି, କାହିଁକିରେ? ବିମଳ ବାବୁ କହୁଛନ୍ତି, ସ୍ତ୍ରୀଙ୍କ ଯୋଗ୍ୟତାରୁ ମୁଁ ଆଜିକାଲି ଅଧିକ କ୍ୟାସେଲ ଖାଇଲିଣି। 3 କ୍ୟାସେଲରୁ 4 କ୍ୟାସେଲ ଦିନକୁ ଖାଇଲିଣି। କ'ଣ ସିଗାରେଟ୍ ଖାଇଲିଣି ସ୍ତ୍ରୀଙ୍କ ଯୋଗ୍ୟତା ଯୋଗୁଁ। କହିଦେଇକି ହରେନ୍ଦ୍ର ବାବୁ ବାହାରିଲେ। ସ୍ତ୍ରୀଙ୍କ ଯୋଗ୍ୟତାରୁ, ସରି, ହରେନ୍ଦ୍ର ବାବୁ ଯେତେବେଳେ ମାଗିଛନ୍ତି କ୍ୟାସେଲ, ସାଙ୍ଗେ ସାଙ୍ଗେ ବିମଳ ବାବୁ ବାହାର କରି ଦେଇଛନ୍ତି ଏବଂ ବିମଳ ବାବୁ କହୁଛନ୍ତି, 3 କ୍ୟାସେଲରୁ 4 କ୍ୟାସେଲ ମୁଁ ଏଥରକ ଦିନକୁ ଖାଇଲିଣି। ସେଠୁ ହରେନ୍ଦ୍ର ପଚାରୁଛନ୍ତି, କାହିଁକିରେ, ଏତେ କାହିଁକି ସିଗାରେଟ୍ ଖାଉଛୁ? ନା, ସ୍ତ୍ରୀଙ୍କ ଯୋଗ୍ୟତାରୁ। ଅର୍ଥାତ୍ ତାଙ୍କର ସବୁ ଭୁଲ, ସବୁ ଖରାପ ଗୁଣ, ପ୍ରତ୍ୟେକଟି କଥାରେ ସେ ଦୋଷ ଦେଉଛନ୍ତି। ବିମଳ ବାବୁ ତାଙ୍କ ସ୍ତ୍ରୀଙ୍କୁ ଦୋଷ ଦେଉଛନ୍ତି, ମୁଁ ଯାହା କରୁଛି ଏ ସ୍ତ୍ରୀ ପାଇଁ। ହେଲା, ଯଦି ସିଗାରେଟ୍ ବି 3 କ୍ୟାସେଲରୁ 4 କ୍ୟାସେଲ ଖାଇଲିଣି, ତାହେଲେ ବି ଏ ସ୍ତ୍ରୀଙ୍କ ପାଇଁ। ହେଲା, ସ୍ତ୍ରୀଙ୍କ ଯୋଗ୍ୟତା ଯୋଗୁଁ। ହେଲା, ସେଠୁ ସିଗାରେଟ୍ ଲଗେଇକି ହରେନ୍ଦ୍ର ବାବୁ, ଆহ, ଘୁରି ଘୁରି ଫେର ସେଇଠି, ଆହ, ଘୁରି ଘୁରି ଫେର ସେଇଠି। ସ୍ତ୍ରୀଙ୍କୁ ଦୋଷ ନଦେଲେ ତୋ ପେଟରେ ଭାତ ହଜମ ହେଉନି। ହଉ ଆସେ। ସ୍ତ୍ରୀକୁ ଦୋଷ ନଦେଲେ ତୋ ପେଟରେ ଭାତ ହଜମ ହେଉନି। ହେଲା ବୋଲି ହରେନ୍ଦ୍ର ବାବୁ କହିଲେ। ତୁ ଟିକେ ସିଗାରେଟ୍ ଖାଇଲେ ସେଇଟା ବି ଭୁଲ ସ୍ତ୍ରୀଙ୍କର। ହରେନ୍ଦ୍ରର ପ୍ରସ୍ଥାନ, ବୀଣା ଦେବୀଙ୍କର ଜଳଖିଆ ହସ୍ତରେ ପ୍ରବେଶ। ବୀଣା ଦେବୀ ଆସିଛନ୍ତି ଜଳଖିଆ ନେଇକି। ଇଆଡ଼େ ହରେନ୍ଦ୍ର ବାବୁ ପଳେଇଲେଣି। ବୀଣା ଦେବୀ ଟେବୁଲ ଉପରେ ଜଳଖିଆ ଥୋଇ କହିଲେ, ମଲା, ହରେନ୍ଦ୍ର ବାବୁ ଚାଲିଗଲେ ନା କ'ଣ? ବିମଳ ବାବୁ, ନାଇଁ, ତମ ହସ୍ତରୁ ଜଳଖିଆ ଖାଇବା ପାଇଁ ଘଣ୍ଟା ଘଣ୍ଟା ଧରି ଅନେଇ ବସିଥାନ୍ତେ। ହେଲା, ପୁଣି ପୁଣି ତାଙ୍କୁ ରାଗିଛନ୍ତି। ତେବେ ମୁଁ ଆଶା କରୁଛି, ତେବେ ଏଇଠି ଥିଲା ପ୍ରଥମ ପର୍ଯ୍ୟାୟ। ଶେଷ କରିବା ଏଇ ଏକାଙ୍କିକାର ଏ ପ୍ରଥମ ପର୍ଯ୍ୟାୟ। ମୁଁ ଆଶା କରୁଛି ଭଲ ଭାବରେ ବୁଝି।